ଚଢ଼େଇ ଓ ତାର ବସା। ଥରେ ଏକ ବିରାଟ ବରଗଛରେ ଗୋଟିଏ କୁନି ଚଢ଼େଇଟିଏ ବହୁତ କଷ୍ଟ କରି ଏକ ସୁନ୍ଦର ବସା ତିଆରି କରିଥିଲା। ସେହି ବସାରେ ସେ ବହୁତ ଖୁସିରେ ରହୁଥିଲା। ଦିନେ ପ୍ରବଳ ବର୍ଷା ହେଲା। ପବନ ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ମାରୁଥିଲା। ସେହି ସମୟରେ ଗୋଟିଏ ମାଙ୍କଡ଼ ବର୍ଷାରେ ଭିଜି ଭିଜି ସେହି ଗଛ ମୂଳକୁ ଆସିଲା। ମାଙ୍କଡ଼ଟି ଥଣ୍ଡାରେ ଥରୁଥିଲା। ମାଙ୍କଡ଼ର ଅବସ୍ଥା ଦେଖି ଚଢ଼େଇଟିକୁ ଦୟା ଆସିଲା। ସେ ନିଜ ବସା ଭିତରୁ କହିଲା, ଆରେ ମାଙ୍କଡ଼ ଭାଇ, ତୁମେ ତ ଦେଖିବାକୁ ମଣିଷ ପରି, ତୁମର ହାତ ଗୋଡ଼ ସବୁ ଅଛି। ଖରା ବର୍ଷା ପୂର୍ବରୁ ତୁମେ ନିଜ ପାଇଁ ଗୋଟିଏ ଘର କାହିଁକି ତିଆରି କଲ ନାହିଁ? ଦେଖନ୍ତୁ, ମୁଁ ଏତେ ଛୋଟ ହୋଇ ମଧ୍ୟ ନିଜ ପାଇଁ ଗୋଟିଏ ସୁନ୍ଦର ବସା ତିଆରି କରିଛି, ଯେଉଁଥିରେ ମୁଁ ଏବେ ଆରାମରେ ଅଛି। ଚଢ଼େଇର ଏହି କଥା ଶୁଣି ମାଙ୍କଡ଼ଟି ରାଗିଗଲା। ସେ ଭାବିଲା, ଏଇ ସାମାନ୍ୟ ଚଢ଼େଇଟା ମୋତେ ଜ୍ଞାନ ଦେଉଛି। ମାଙ୍କଡ଼ଟି ରାଗରେ ଗଛ ଉପରକୁ ଚଢ଼ିଗଲା ଏବଂ ଚଢ଼େଇର ସେହି ସୁନ୍ଦର ବସାଟିକୁ ଛିଣ୍ଡାଇ ତଳେ ଫିଙ୍ଗିଦେଲା। ବିଚାରୀ ଚଢ଼େଇଟି ନିଜର ବସା ହରାଇ ବର୍ଷାରେ ଭିଜିବାକୁ ଲାଗିଲା। ଶିକ୍ଷା: ଅଯୋଗ୍ୟ ବ୍ୟକ୍ତି ବା ମୂର୍ଖକୁ କେବେ ବି ଉପଦେଶ ଦେବା ଉଚିତ ନୁହେଁ, କାରଣ ସେମାନେ ଭଲ କଥାକୁ ବୁଝିବା ପରିବର୍ତ୍ତେ ଓଲଟା କ୍ଷତି କରିଥାନ୍ତି।